जय जगन्नाथ। नमस्कार सांग माने जमती कही आम नेक्स्ट वीडियो रे आपन को सब दुकान कवर करेबू आ सब प्रोडक्ट को भलसे देखेबू। तो चलतु आज नेमाल बीट अच्छी कौन कौन सब बिक्री होची को दुकान विजिट होची आपन को वीडियो रे देखेबू। आम ए आसी पहुंच जाइछु कार्तिक भाई पाखरे। कार्तिक भाई तो किसी गाड़ी रखती ऑर्डर माल आसे ऑर्डर रे कौन कौन आछी चल सब देखिया। इलेक्ट्रिक दीटा 200 गोटे सोरिष तेल सफल गोटे विमल गोटे किट आज अच्छे रेजामा। चलतु नेक्स्ट दुकान देखा। आसी पहुंच जाइए आलोक भाई पाखे। चलो देखिए आलोक भाई कौन रखुन और केन्दु मौसा गोटे जगह दीटा दुकान आस मौसा आसलो चिप्स 200 केटा इलेक्ट्रिक है 500 इलेक्ट्रिक है 500 पेटी के तो होगी 500 पेटी पड़ जो तुमको 100 टन है पड़े 100 टन पर पीस 24 2060 टका पड़े खोला दे देबी चलो नड़े चलो 10 100 200 कोटा दवा 200 गोटे खाई देवी 100 गोटे जोड़े 100 गोटे जोड़ा तो ना जोड़ा तो आओ कौन दवा हाँ आओ को एपड़ी पळे आलो कहीं भी ऐसी पहुंच जाइछंती देखा जो आलो नहीं कौन होचन सब आपण दिए दियो कोदवा तुम बेपार कर तुम कोटी टंका कहले जो रसुणटा सॉरी इल्लू 50 रुपया जल्दी रसना सादा पुड़िया इल्लू चलो धनिया केटीस गुलाब तो हाँ धनिया गोटे ये अच्छी भाई अच्छी धनिया गोटे देखिए आलो भाई कौन सब ले डाक
ଟମାଟୋ ଗୋଟେ ମିର୍ଚି ଗୋଟେ ଭୁଜିଆ ଗୋଟେ ବିରିୟାନୀ ଗୋଟେ ଚପାତି ପରି ଗୋଟେ ଗୋଟେ ଆଉ ଗୋଟେ ଗୋଟେ ପାଣି ଗୋଟେ ଜୁସ୍ ଗୋଟେ ଥଣ୍ଡା ଗୋଟେ 10 ଟଙ୍କିଆ ଅରେଞ୍ଜ ଗୋଟେ ମ୍ୟାଙ୍ଗୋ ଦବା ଧନିଆ ଗୋଟେ ଗୋଟେ ମଷ୍ଟର୍ଡ ଅଏଲ 10 ପିସ୍ ଡର୍ଜନ ଟଙ୍କିଆ ସାଧା ପୁଡ଼ିଆ ଗୋଟେ 5 ଟଙ୍କିଆ ଟୁ ମଚ୍ ଗୋଟେ ଚିପ୍ସ ହେଲା ଦିଟା ଟମାଟୋ ଦିଟା ବିରିୟାନୀ ଦିଟା ପାପା ପରି ଗୋଟେ ଏତିକି ତ କ୍ଲିୟର ହଁ ହେଲେ ହଉ କାର୍ତ୍ତି ଭାଇଙ୍କର ଆମର ସରିଗଲା ଏବେ ଚାଲନ୍ତୁ ନେକ୍ସଟ ଦୋକାନ ଏବେ ଆମେ ଆସି ପହଞ୍ଚ ଯାଇଛୁ ଭାରତୀ ଭାଉଜଙ୍କ ପାଖରେ ଚାଲନ୍ତୁ ଦେଖିବା ଭାରତୀ ଭାଉଜ କଣ ରହୁଛି ଗୋଟେ मेकअप होते हैं 5 विद्या होते हैं चट्टा ଏବେ ଆମେ ଆସି ପହଞ୍ଚିଛୁ ତପନ ମଉସାଙ୍କ ପାଖରେ ଚାଲନ୍ତୁ ତପନ ମଉସାଙ୍କର ତ ଅର୍ଡର ମାନ କଣ ତାଙ୍କର ଅର୍ଡରରେ ଅଛି ଦେଖିବା କଣ ଆଉ 10 ଟଙ୍କା ପଡିବ ସେ ପଡିଯାଇଛି ପ୍ରବଳ ପଡିଯାଇଛି ଆପଣ ମୋ ସାଙ୍ଗରେ ଆଉ ଦିଟା ଚକଲେଟ ଯାଇଛି ଏଟା ସ୍ନୋପିକ ର ଦୋସ୍ତି ଇମଲି ଆଉ ଗୋବା ଚଟପଟା 2 ପିସ୍ 415
ଏବେ ଆମେ ଆସିଯାଇଛୁ ମହାରଣା ବାବୁଙ୍କ ଦୋକାନକୁ। ଚାଲନ୍ତୁ ଦେଖିବା ଆମର କ'ଣ ଚିଠା ହଉଛି। ଜୟ ଜଗନ୍ନାଥ। କ'ଣ ନବା ସବୁ କୁହ? କଣ କହିବି ଗୋପାଳ କଥା ନଡ଼ିଆ ତେଲ ମାଲ ସବୁ ଦେଖିଦବା କ'ଣ କହେ। କୁରକୁରି ଦିଟା, ବିରିୟାନୀ ଗୋଟେ, ମେକଅପ୍ ଗୋଟେ, ଚିପ୍ସ ଗୋଟେ, ଗୋଲମୋଲ ଗୋଟେ, ଥଣ୍ଡା ଗୋଟେ, ମ୍ୟାଙ୍ଗୋ, ସୁନପାଉଡି ଗୋଟେ, 5 ଟଙ୍କା ଚକୋଲେଟ ମ୍ୟାକ୍ଟାର ଗୋଟେ, 100 ତେଲ ଗୋଟେ, 10 ତେଲ ଗୋଟେ, 5 ଟଙ୍କା ଡାବର ଗୋଟେ, ସାମ୍ପୋ 4 ମାଳ। ବିଲ୍ କରିଦେବା ଏବେ ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ଭେରାଇଟିରେ। ଚାଲନ୍ତୁ ତାଙ୍କର କ'ଣ ବିଲ୍ ହେଉଛି ଦେଖିବା। ହଁ 12ଟା 10 ଟଙ୍କା 10 କିଲୋ ଗୋଟେ, 210 କିଲୋ ଗୋଟେ, 10 ଟଙ୍କା ନଡ଼ିଆ ତେଲ ଗୋଟେ, 200 ନଡ଼ିଆ ତେଲ, ତା ଦେହରେ ସାମ୍ପୋ ଫ୍ରି, 100 ନଡ଼ିଆ ତେଲ ଗୋଟେ, 10 ଟଙ୍କା ଥଣ୍ଡା ଗୋଟେ, ଚିପ୍ସ ଦିହାର, ପାଠପୋଚାର, ଗୋଲମୋଲ ଦିଟା, ସବୁ ଗୋଟେ, ବିରିୟାନୀ ଦିଟା, 5 ଟଙ୍କା ଚକୋଲେଟ। नेक्स्ट ଏବେ ଆମେ ରାମବାବୁଙ୍କ ପାଖରେ ଆସି ପହଞ୍ଚିଛୁ। ଚାଲନ୍ତୁ ଦେଖିବା ରାମବାବୁ କ'ଣ। ରାମବାବୁ କ'ଣ ଖବର? ନେକ୍ସଟ ଦୋକାନ ପ୍ରସନ୍ନ ଭାଇଙ୍କ ଦୋକାନରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ପ୍ରସନ୍ନ ଭାଇଙ୍କର କ'ଣ ଚିଠା ହଉଛି। ମାର୍କେଟ କୁରକୁରି ଗୋଟେ, ସିଙ୍ଗାପୁରୀ ଗୋଟେ, ବିଡ଼ି 100 ସୋରିଷ ତେଲ 20ଟା, ସୁନପାଉଡି ଗୋଟେ, ମ୍ୟାକ୍ସଟାର ଗୋଟେ, କିଛିଆ ଦୋସ୍ତି ଗୋଟେ, 100 ତେଲ ଡର୍ଜନେ, ପିସ୍ ଗୋଟେ। ଆଜିର ମାର୍କେଟ କମ୍ପ୍ଲିଟଲି ସରି ଯାଇଛି। ରହୁଛୁ। ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ।